Guys, welcome to back my YouTube channel. ଆଜି ମୁଁ ଗୋଟେ ଆପଣମାନଙ୍କ ସହ ଗୋଟେ ଛୋଟ ବ୍ଲଗ୍ ସେୟାର କରିବି ଆଣ୍ଡ ଏଇଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, କାରଣ ଆମେ ଗୋଟେ ଜାଗାକୁ ଯିବାର ଅଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। 7:15 ହେଇଯାଇଛି ଅଲମୋଷ୍ଟ। ମୋ କାମ ସବୁ ପ୍ରାୟ ସରିଗଲାଣି। ଯେମିତି ସକାଳୁ ସବୁଦିନ ମୁଁ ଜଲ୍ଦି ଉଠିଯାଏ ଆଉ ଠାକୁର ପୂଜା କରିକି, ଫାଷ୍ଟ କାମ ହେଉଛି ଠାକୁର ପୂଜା। ତାକୁ ସାରି ସାରିଲା ପରେ ଝିଅକୁ ଖାଇବାକୁ ଦେଇଦେଇଛି, ସବୁ ଅନ୍ୟାନ୍ୟ କାମ ବି ସାରି ଦେଇଛି। ତାପରେ କିଛି ସମୟ ପରେ ରେଡ଼ି ହେଇଯିବି ଆଉ ଦେଇ ଘରକୁ ବାହାରି ଯିବି। ମଝିରେ କିଛିଟା ଭିଡ଼ିଓ ବି ମିସ୍ ହେଇଗଲେ ମୋତେ କ୍ଷମା କରିଦେବେ, ମିସ୍ ହେଇଯାଇଛି ବି। ଆମେ ତେଲ ପକାଇ ସାରିଲା ପରେ ଦେଇ ଘରକୁ ବାହାରି ଯିବୁ, କାରଣ ଏମିତି ଯିବାର ପ୍ଲାନିଂ ହଠାତ୍ ଥିଲା, କାରଣ ହବିଙ୍କର ଡ୍ୟୁଟି ବି ଛୁଟି ଥିଲା। ତ ଆମେ ଭାବିଲୁ କି ଦେଇ ଘରକୁ ବହୁତ ଦିନ ହେଲା ଯାଇନି, ତ ଯାଇକି ଟିକେ ବୁଲି ଆସିଲେ ଠିକ୍ ହେବ। ସେ ବି ବହୁତ ଥର କହିଥିଲା, ତ ହବି ବି କହିଲେ ଚାଲ ଯିବା, ବୁଲିକି ବି ଆସିବା ଭାରି। ଆମେ ଦେଇ ଘର ପାଖାପାଖି ବି ହେଇଗଲୁଣୁ। ଭ୍ୟୁଟା ଭଲ ଲାଗିଲା ତ ମୁଁ ଭାବିଲି ସୁଟ୍ କରିଦେବି। ନାଇସ୍ ଭ୍ୟୁ, ପାହାଡ଼ ଆଉ ବହୁତ ବଢ଼ିଆ ଜାଗା ହେଇଛି। ଆଣ୍ଡ ଏଇ ବାଟଟା ହେଉଛି ଆମ ଗାଁକୁ ବି ଯିବାର। ଏଇଟା ସେଇ ବାଟ, ସେଇ ସେମ୍ ବାଟରେ ଆମେ ଆମ ଦେଇ ଘରକୁ ଯାଉଛୁ। ଦେଇ ଘରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ବହୁତ ମଜାମସ୍ତି ହେଲା। ତାଙ୍କ ଆକ୍ୱାରିୟମରେ ମାଛ, ଭାବିଲି ମୁଁ ତାକୁ ବି ସୁଟ୍ କରିଦେବି। ବହୁତ ଭଲ ଲାଗେ ତାକୁ ଦେଖି। ମୋ ଝିଅ ବି ବହୁତ ଖୁସି ହେଇଯାଉଥିଲା। ବହୁତ ଦୁଷ୍ଟ, ବଟ୍ ତାକୁ ଦେଖି ବହୁତ ଶାନ୍ତ ହେଇକି ବସୁଥିଲା। ତାପରେ ଉପର ରୁମ୍କୁ ଯିବା, ଦେଖିବା ଝିଅମାନେ ସବୁ କ'ଣ କରୁଛନ୍ତି। ସବୁ ଭିଡ଼ିଓ ତ ସୁଟ୍ କରିବା ପସିବୁଲ୍ ନୁହଁ, କାରଣ ଯେହେତୁ ଛୋଟ ପିଲାକୁ ଧରିକି ସବୁ କାମ କଥା ବୁଝିବାକୁ ପଡ଼ୁଥିଲା। ମୋ ଝିଅ ବି ଏଠି ଦୁଷ୍ଟାମି ବେଶୀ କରୁନି, କାରଣ ତାକୁ ମିଳିବା ପାଇଁ ଖେଳିବା ପାର୍ଟନର୍ ବି ମିଳିଯାଇଛି। ସିଏ ହେଉଛି ତା ଭାଇ, ମାନେ ମୋ ଦେଇ ପୁଅ। ୟା ଭିତରେ ସବୁ ଖାଇବା ପିଇବା ସରିଯାଇଛି। କିଛି ଟାଇମ୍ ରେଷ୍ଟ ନେଲା ପରେ ଆମେ ଦେଇ ଘରୁ ବାହାରି ଯାଇଥିଲୁ ଜଲ୍ଦି, କାରଣ ଆମେ ଅଂଶୁପା ଯିବାର ଥିଲା, ଯିବାର ପ୍ଲାନିଂ ଥିଲା। ଏଇଟା ହେଉଛି ଅଂଶୁପା ଯିବାର ବାଟ। ଆମେ ଅଂଶୁପାରେ ପହଞ୍ଚି ଯାଇଛୁ ଆଣ୍ଡ ଗାଡ଼ି କରିସାରିଲୁଣି ଆଣ୍ଡ ଟିକେଟ୍ କରୁଛନ୍ତି। ଟିକେଟ୍ କରିସାରିଲା ପରେ ଆମେ ଭିତରକୁ ଯିବୁ। ଥରେ ନିଶ୍ଚୟ ତ ଅଂଶୁପାକୁ ଆସିବେ, କାରଣ ଅଂଶୁପାର ଯେଉଁ ଶାନ୍ତ ଶିଷ୍ଟ ପରିବେଶ, ଆପଣ ମୁଡ଼୍ ଯଦି ଅଫ୍ ଥିବ, କିଛି ଟାଇମ୍ ବସିଯିବେ, ପୁରା ବ୍ରେନ୍ ପୁରା ବହୁତ ଠିକ୍ଠାକ୍ ହେଇଯିବ। ଆଣ୍ଡ ପ୍ରାୟ ଲୋକ ତ ଅଂଶୁପାକୁ ଆସିଥିବେ, କିଛି ନୂଆ ଜିନିଷ ନୁହେଁ। ବଟ୍ ଯେଉଁମାନେ ବି ଆସିନାହାନ୍ତି, ନିହାତି ଭାବରେ ଆସିବେ। ପାର୍କ ତ ଅବଭିୟସଲି କିଛି ଗଛ ଦେଖିବାକୁ ପାଇବା, ଫୁଲ ଗଛ, ବିଭିନ୍ନ ପ୍ରକାରର ଗଛ ଦେଖିବାକୁ ପାଇବା। ପାର୍କ ମିନ୍ସ ହେଉଛି ଏହା, କିଛି ଅଲଗା ଜିନିଷ ନଥିବ, ବଟ୍ ସେଠାକାର ଯେଉଁ ଫୁଲର ପରିବେଶ ଦେଖିଲେ ବହୁତ ଡିସିପ୍ଲିନ୍ ଲାଗେ, ବହୁତ ବଢ଼ିଆ ଲାଗେ। ତା ଭିତରେ ଭାବିଲୁ ଆମେ ବୋଟିଂ କରିବୁ, ବଟ୍ ସମ୍ଭବ ହେଲାନି, କାରଣ ଛୋଟ ଝିଅ ତ ହଇରାଣ କଲା, ଛାଡ଼ିଲାନି, ଡରିଲା, ତ ସେଥିପାଇଁ ବୋଟିଂ ବି କରିପାରିଲୁ ନାହିଁ। Bad luck. But next time ଯେତେବେଳେ ଆସିବୁ, ନିହାତି ଭାବରେ ବ୍ୟାଡ଼୍ ଲକ୍ ବୋଟିଂ କରିବୁ। ତାପରେ ସେଠୁ ବି ଆମେ ବାହାରି ଆସିଥିଲୁ। ଲସି ଯେଉଁଠି ବନା ହେଉଛି ସେଠି ରହିଗଲୁ ଲସି ପିଇବା ପାଇଁ। ମୋ ଝିଅ ବି ୱେଟ୍ କରିଛି ଲସି ପିଇବା ପାଇଁ। ଆମେ ପିଇ ସାରିଲା ପରେ ଝିଅ ତା ବାପାଙ୍କୁ ବି ପିଆଇ ଦେଲାନି, ବହୁତ ହଇରାଣ କଲା। ତା ବାପା ବି ପିଇ ପାରିଲେନି। ମୁଁ ତାପର ଭିଡ଼ିଓ ବନେଇ ପାରିନି, ତ ସରି ଯଦି କିଛି ମିଷ୍ଟେକ୍ ହେଇଯାଇଥାଏ।